ପୁରୁଷ ପ୍ରାଧାନ୍ୟ ବୃତ୍ତିରେ ପାଦ ଥାପିଛନ୍ତି ପୁଷ୍ପିତା। ସାଇକେଲ ମରାମତି ମିସ୍ତ୍ରୀ ଭାବେ ଆରମ୍ଭ କରିଛନ୍ତି ନିଆରା ଏକ ଯାତ୍ରା, କିନ୍ତୁ ଏଭଳି ବୃତ୍ତିରେ ସେ କେବେ ଆଗକୁ ବଢ଼ିବେ ବୋଲି ଚିନ୍ତା ବି କରିନଥିଲେ। ଆଇଟିଆଇ ଶିକ୍ଷା ଶେଷରେ ଏକ ଭଲ ଚାକିରି କରିବା ନେଇ ମନରେ ଥିଲା ସ୍ୱପ୍ନ। ହେଲେ ସ୍ୱପ୍ନ ସରିବା ଆଗରୁ ସରିଗଲା ରାତି। ହୃଦଘାତରେ ପିତାଙ୍କ ପରଲୋକ କାରଣରୁ ବଦଳିଗଲା ତାଙ୍କର ସ୍ୱପ୍ନ ଆଉ ବାସ୍ତବ ଦୁନିଆ। ପିତାଙ୍କ ମୃତ୍ୟୁ ପରେ ତିନି ଭଉଣୀ, ଜଣେ ଭାଇ ଓ ମାଆଙ୍କ ମୁହଁରେ ଆହାର ଦେବା ପାଇଁ ବାଧ୍ୟ ହୋଇ ପିତାଙ୍କ ସାଇକେଲ ମରାମତି ଦୋକାନ ଖୋଲି ଆରମ୍ଭ କଲେ ମରାମତି କାମ। ବିଗତ ଏକ ବର୍ଷ ଧରି ଗାଁ ଛକରେ ଛୋଟ ଏକ ଚାଳ ଛପର ଘରେ ପୁଷ୍ପିତା ସାଇକେଲ ମରାମତି କରି ଅନେକଙ୍କ ଶୁଭଯାତ୍ରାର ସାରଥି ସାଜିଛନ୍ତି। ତାଙ୍କର ଏଭଳି ଜୀବନ ସଂଘର୍ଷ ପଥରେ ସରକାରୀ ସହାୟତା ମିଳିପାରିଲେ ପରିବାର ପ୍ରତିପୋଷଣରେ ସେ ସକ୍ଷମ ହୋଇପାରିବେ ବୋଲି କହିଛନ୍ତି ଗ୍ରାମବାସୀ। ଏ ଝିଅ ତ ବହୁତ ଦୁଃଖିନୀ ଝିଅ, ତାଙ୍କ ବାପା ଗଲା ପରେ ପୁରା ପରିବାରର ଭାର ଏଇ ଝିଅ ମୁଣ୍ଡ ଉପରେ ରହିଛି। ତାକୁ ମିଶାଇକି ତାର ଆଉ ତିନିଟା ଭଉଣୀ ଅଛନ୍ତି, ତା ସାଙ୍ଗକୁ ତାର ଛୋଟ ଭାଇ ଅଛି, ସେମାନଙ୍କୁ ପଢ଼େଇବା ପାଇଁ ଆକୁ ନେବା ପାଇଁ ତାର ବହୁତ ଇଚ୍ଛା। ଯେହେତୁ ଆର୍ଥିକ ସମ୍ବଳ ତାର ନାହିଁ, ସେ ବାଧ୍ୟ ହୋଇକି ବାପାଙ୍କର ଏଇ ଛୋଟିଆ ସାଇକେଲ ରିପେୟାର ଦୋକାନଟିକୁ ଖୋଲିଛି। ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ତାଙ୍କ ମାଆଙ୍କର ବିଧବା ଭତ୍ତା ଯଥାଶୀଘ୍ର ଦେଲେ ସିଏ ଉପକୃତ ହେବେ, ପ୍ଲସ୍ ଏ ଝିଅକୁ ଯଦି କିଛି ସରକାରୀ ଆର୍ଥିକ ସହାୟତା ରାଶି ପ୍ରଦାନ କରିବେ ତାହେଲେ ଏ ଝିଅଟି ଆହୁରି ଆଗକୁ ବଢ଼ିପାରିବ ଏବଂ ତା ଭଉଣୀମାନଙ୍କୁ ଭଲସେ ଭାଇକୁ ପାଠ ପଢ଼ାଇ ପାରିବ, ସେମାନଙ୍କୁ ବି ମଧ୍ୟ ଆଗକୁ ନେଇପାରିବ। ଯେଉଁ ITI ପଢ଼ିଥିଲା ସେଇ ଯେଉଁ ବଡ଼ ଝିଅ, ସେ ସାଇକେଲ ଦୋକାନରେ ଏବେ ସାଇକେଲ ମିସ୍ତ୍ରୀ କାମ କରୁଛି। ଆଉ ସରକାରଙ୍କର ଯେଉଁ ଯୋଜନା ବି ବାହାରୁଛି ସେମାନେ କୌଣସିଥିରେ ସାମିଲ ହୋଇପାରୁନାହାନ୍ତି ଆଉ ବହୁତ ଦୁଃଖ କଷ୍ଟରେ ସେମାନେ ଚଳୁଛନ୍ତି। ସେ ମାଇଁ ଜଣଙ୍କ ତାଙ୍କର ଭତ୍ତା ବି ଏପର୍ଯ୍ୟନ୍ତ ପାଇନାହାନ୍ତି, ଭତ୍ତା ପାଇଁ ଆପ୍ଲାଏ କରାହେଇଛି କିନ୍ତୁ ଭତ୍ତା ତାଙ୍କୁ ମିଳିନାହିଁ। ସେମାନଙ୍କୁ ଯଦି ମିଳନ୍ତା ସେମାନେ କିଛିଟା ଉପକୃତ ହୁଅନ୍ତେ। ଯେହେତୁ ଅନ୍ୟର ସାଇକେଲ ସଜାଡ଼ି ନିଜ ଉଜୁଡ଼ା ପରିବାର ମୁହଁରେ ଆହାର ଦେବାର ସାହସ କରିଛନ୍ତି ପୁଷ୍ପିତା। ଦୋକାନ କାମ ସାରି ଘରକୁ ଫେରିଲେ ସାନ ଭାଇର ପାଠପଢ଼ା ତଦାରଖ କରନ୍ତି। ଅତିରିକ୍ତ ଆୟ ପାଇଁ ମୁଢ଼ି ଭାଜି ବିକ୍ରି କରିବାର ପ୍ରୟାସ ବି ଆରମ୍ଭ କରିଛନ୍ତି ଏହି ଯୁବତୀ। ବାପାଙ୍କ ଅକାଳ ମୃତ୍ୟୁ ଓ ତାଙ୍କ ପରିବାରରେ ଆର୍ଥିକ ଅଭାବ ତାଙ୍କୁ ଏଭଳି ଏକ ବୃତ୍ତି କରିବାକୁ ବାଧ୍ୟ କରିଛି ବୋଲି ପୁଷ୍ପିତା କହିଛନ୍ତି। ତେଣେ ସାନ ଭଉଣୀ ଅଧାରୁ ପାଠ ଛାଡ଼ି ଆରମ୍ଭ କରିଛନ୍ତି ସବାଇ ଘାସର ଦୌଡ଼ି ବୋଳା। ପୁଷ୍ପିତାଙ୍କ ମା ଅଞ୍ଜନା ଦେଓ କହିଛନ୍ତି ସ୍ୱାମୀ ଗଲାପରେ କିଛି ବି କରିହେଉନି, ପୁରା ଭାଙ୍ଗି ପଡ଼ିଛି ଘର ଓ ପରିବାର। ସରକାର ଯଦି କିଛି ସହାୟତା କରନ୍ତି ତେବେ କିଛିଟା କ୍ଷତ ହୁଏତ ହୋଇପାରନ୍ତା ଉପଶମ। ବୁଝାବୁଝି ସବୁକିଛି କରୁଥିଲେ ମୋ ବାପା, ତେଣୁକରି ମୋ ବାପା ଯେତେବେଳେ ନାହାନ୍ତି ତ ଭାରଟା ଆସିଲା ମୋ ଉପରେ, ଯାହାକି ପରିବାରର ବୋଝ, ଅନ୍ୟାନ୍ୟ ଖର୍ଚ୍ଚ କି ପରିବାର ପୋଷିବା ପାଇଁ ବହୁତ କିଛି, ତ ସେଇଥିପାଇଁ ଅଭାବ ଯୋଗୁଁରୁ ମୋତେ ସାଇକେଲ ଦୋକାନ ପୁଣି ଖୋଲିବା ପାଇଁ ପଡ଼ିଲା। ମୋତେ ଏତିକିରେ ମୋର ପରିବାର ମୁଁ ଆଉ ଭରଣ ପୋଷଣ କରିପାରୁନି, ଯାହାକି ସରକାରକୁ ମୁଁ ବିନତି କରୁଛି ଯେ ମୋତେ କିଛି ସାହାଯ୍ୟ କରନ୍ତୁ। ସ୍ୱାମୀ ଗଲା ପରେ ଆଉ କିଛି କରିହେଉନି, ହଁ ସରକାର ତ ସହାୟତା ମିଳୁନି ଆଉ କି କରାଯିବ, ଛତା ଫତା ବି ମିଳିନି, ବର୍ଷେ ହେଇଯିବ କାଲିକୁ କାଲି। ମଙ୍ଗଳ ଯୋଜନାର 20,000 ଟଙ୍କା ମିଳିବା କଥା ସେ ମିଳିଛି କି? ନା ନା ମିଳିନି, କିଛି ସାହାଯ୍ୟ ନାହିଁ। ଏହି ଅଭାବୀ ପରିବାର ନିକଟରେ ଅଛୁଆଁ ହୋଇ ରହିଛି ସରକାରୀ ଯୋଜନା। ସାମାଜିକ ସୁରକ୍ଷା ଯୋଜନାରେ ପରିବାରଟିକୁ ଯୋଡ଼ାଯିବା ସହିତ ବ୍ୟବସାୟ ବଢ଼ାଇବା ପାଇଁ ଋଣ ଦିଆଗଲେ ସାକାର ହୋଇପାରନ୍ତା ଏମାନଙ୍କର ଜୀବନ ଜିଇଁବାର ସ୍ୱପ୍ନ। ମୟୂରଭଞ୍ଜ ମୋରଡ଼ାରୁ ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।